ভাবরে ভাবরে ভাগবত। এই পশুদান মঙ্গল নায়ক হে সুখ শান্তি পরা ভয় দায়ক হে কহে সুখ শান্তি বরা ভয় দায়ক হে ত্রয়তাপ হরে তব নাম গুণে গুরুদেব দয়া কর দীন জনে ত্রয়তাপ হরে তব নাম গুণে গুরুদেব দয়া কর দীন জনে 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 অভিমান প্রভাব অভি মর্ধ কহে গতি হীন জনে তুমি রক্ষক হে অভিমান প্রভাব বিমর্ধ কহে গতি হীন জনে তুমি রক্ষক হে চিত সংকিত বঞ্চিত ভক্তি ধনে গুরুদেব দয়া কর দীন জনে চিত সংকিত বঞ্চিত ভক্তি ধনে গুরুদেব দয়া কর দীন জনে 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 গুরুদেব দয়া প্রাণইষ্ট প্রাণবল্লভ সর্ববতার সার কোটি মন্মথ মতি তোমর গুরুদেব বিশ্বপ্রেমী বলয়ঙ্কর অভয় চরণারবিন্দরে প্রণাম নিবেদন করুছি। ইষ্টদেব ভগবান ক্ষীরাব্দি সাই শিশুনন্দর অভয় চরণারবিন্দে প্রণাম নিবেদন করুছি। সমস্ত সদ্গুরুদেব মানুষ মো গুরুদেবঙ্ স্বরূপে প্রণাম নিবেদন করুছি। অগণিত শ্রোতা বন্ধু পিতৃমাতৃমণ্ডলী সমস্ত এ সেবক গোপাল দাস আপনার পুত্র ভাবে প্রণাম নিবেদন করুছি। ভবসাগরর উদ্ধার করিবা পাই গুরুদেব এ সংসারকু আসি থান্তি। আপন ঠাকুর নিগমানন্দঙ্কর শিষ্য হইতান্তু, বুলারামঙ্কর শিষ্য হইতান্তু, ভালু পদ্মলোচনঙ্কর শিষ্য হইতান্তু, বায়াবাবাঙ্কর শিষ্য হইতান্তু, বৈকুণ্ঠনাথ ব্রহ্মচারীঙ্কর শিষ্য হইতান্তু, সাইবাবাঙ্কর শিষ্য হইতান্তু, আপন বাবা বলিয়াঙ্কর শিষ্য হইতান্তু, আপন যাহাঙ্কর বি শিষ্য হইতান্তু না কাহিঁকি। গোটিয়ে কথা আপন চিন্তন করিবে, যে কথা মো গুরুদেব কুহন্তি বিশ্বপ্রেমী বলিয়া। জগতরে যেতে
सदा गुरु छन्ति समस्ते गुरु मोहरा जगतरे जेते सदा गुरु छन्ति समस्ते गुरु मोहरा जनंका रूप रे सभीको भावुछि जनंका रूप रे सभीको भावुछि के कथा नुहे चातर ସମସ୍ତେ ହେଉଛନ୍ତି ମୋ ଗୁରୁ। ଏଇ କଥାଟି ମୋ ଗୁରୁଦେବଙ୍କର, ଏଇ କଥାଟି ମୋ ହୃଦୟକୁ ଛୁଇଁଯାଏ। ବା କେତେ ବଡ଼ ଚିନ୍ତାଧାରା! ଏ ସଂସାର ଭିତରେ କିଏ କହୁଛି ମୁଁ ନିଜେ ଭଗବାନ, କିଏ କହୁଛି ମୁଁ ଏତେ ଶକ୍ତିର ସାମର୍ଥ୍ୟର ଅଧିକାରୀ। କିନ୍ତୁ ଏ ପାରିବାରିକ ଜୀବନରେ ଯେଉଁ କଥା ବାପା ମା ଶିଖନ୍ତି ସେଇ କଥା ଶିଖଉଛନ୍ତି ଯେ ନା ଦେଖ, ଜଣେ ବାପା ଜଣେ ଉତ୍ତମ ପିତା କ'ଣ ଶିଖାନ୍ତି? ଏ ମୋତେ କ'ଣ ମୁଣ୍ଡିଆ ମାରିଲୁ, ସେ ମୋ ସାଙ୍ଗ ତାକୁ ମୁଣ୍ଡିଆ ମାରିଲୁନି। ମୁଁ ଜଣେ ଗୁରୁଜନ, ସିଏ ବି ତୋର ଜଣେ ଗୁରୁଜନ, ତାଙ୍କୁ ମୁଁ ମୁଣ୍ଡିଆ ମାରେ, ପ୍ରଣାମ କର ତାଙ୍କୁ। ଇଏ କଥା ଆମ ଘର ଭିତରେ ଥିବା ବାପା ମା ଏଇ ଶିକ୍ଷା ଦିଅନ୍ତି। ସେଇଭଳି ସାଧୁ ସନ୍ଥ ସମାଜ ଭିତରେ ଆଧ୍ୟାତ୍ମିକ ରାଜ୍ୟରେ ଗୁରୁମାନେ ମଧ୍ୟ ଅନ୍ୟ ଗୁରୁକୁ କେମିତି ସମ୍ମାନ ଦିଆଯିବ ସେଇ କଥା ଚିନ୍ତନ କରିବା ଉଚିତ। ଆମେ ଯଦି କହିବା ଏ ଗୁରୁ ବଡ଼, ସେ ଗୁରୁ ଛୋଟ, ସେ ଗୁରୁ ଛୋଟ, ଏ ଗୁରୁ ବଡ଼, ଆମେ ଏଇ ଭିତରେ ଚାଲିଯିବା ନା, ନିଶ୍ଚିତ ଭାବରେ ଏହାଦ୍ୱାରା କ'ଣ ହବ, କ'ଣ ହବ? ଏହାଦ୍ୱାରା ସେଇ କଥା ହବ, ଆମ ମନ ଧୀରେ ଧୀରେ ଛୋଟ ହେଇଯିବ। ଛୋଟ ପ୍ରକୃତିରେ ଯେଉଁ କୁହନ୍ତି ତାହା ସେଇଭଳି ହେଇଯିବ, ଆମେ ଉପମଣ୍ଡୁକ ହେଇଯିବା। କାରଣ ଏ ସଂସାରକୁ ଯେଉଁ ଗୁରୁମାନେ ଆସିଛନ୍ତି ସମସ୍ତେ ଜୀବନ ଗଢ଼ିବାର କଥା କହିଛନ୍ତି, ଜୀବନ ଆଗକୁ ଯିବାର କଥା କହିଛନ୍ତି, ପାରିବାରିକ ଶୃଙ୍ଖଳାର କଥା କହିଛନ୍ତି। କିନ୍ତୁ ଆମେ ତାକୁ କେତେ ଦୂର ବୁଝିଛେ ନା? ଆପଣମାନେ ଗୋଟେ କଥା ଜାଣନ୍ତୁ, ଛୋଟିଆ କଥାଟିଏ। ଗୋଟିଏ ଜାଗାରେ ଅନେକ ସଙ୍ଗୀତ ବୋଲୁଛନ୍ତି, ସଙ୍ଗୀତ କମ୍ପିଟିସନ୍ ଚାଲିଛି। ଆପଣ ସଙ୍ଗୀତ ବୋଲୁଥିବା ଭଳି ତାଙ୍କ ଠାରୁ ବହୁତ ଲୋଏଷ୍ଟ, ଯେ ସଙ୍ଗୀତ ବିଷୟରେ କିଛି ଜାଣିନାହାନ୍ତି, ଆପଣ ତାଙ୍କୁ ବସିବେ କହି ଜଜମେଣ୍ଟ କର, ସିଏ କ'ଣ ଜଜମେଣ୍ଟ କରିପାରିବେ? ତ ତାଙ୍କୁ ଜଜମେଣ୍ଟ କରିବା ପାଇଁ ହେଲେ ତାଙ୍କ ଠାରୁ କିଛି ଅଧିକ ଜାଣିଥିବା କିମ୍ବା ସେହି ପାଠ ପଢ଼ିଥିବା ଜଣେ ଭଲ ସଙ୍ଗୀତକାରଙ୍କୁ ଡାକିଦେଲେ, ଶିକ୍ଷକକୁ ଡାକିଦେଲେ କିମ୍ବା ଗବେଷକଙ୍କୁ ଡାକିଦେଲେ ସେ ଜାଣିପାରିବେ ଯିଏ ସଙ୍ଗୀତ ଉପରେ ଠିକ୍ ଗବେଷଣା କରିଛନ୍ତି। ଆଉ ଆପଣ ନ ଜାଣିଥିବା ଲୋକ ଡାକିଲେ କ'ଣ କହିବେ, ହେ କ'ଣ? ତେଣୁ ଆଜିର ସମାଜରେ ସେଇଭଳି ମଧ୍ୟ ଆମେ କୌଣସି ଗୁରୁଙ୍କୁ କିଭଳି ଜଜମେଣ୍ଟ କରାଯିବ ତାହା ଆମ ଉପରେ କଥା ନାହିଁ। ଆମେ ବିଚାର କରିବା ଦରକାର, ଆମେ କିଭଳି ସମ୍ମାନ ଦେବା ଉଚିତ। ଆଜିର ସମାଜ ଭିତରେ ଆମେ ଅନେକ ମତେ ପଚାରୁଛନ୍ତି ଯେ ଗୋପାଳ ଭାଇ, ଗୋଟିଏ କଥା ଆମେ ଲକ୍ଷ୍ୟ କରୁଛୁ, ଧୀରେ ଧୀରେ କିଛି ଲୋକ ଅଛନ୍ତି ସେମାନେ କାହିଁକି ଠକାମିରେ ପଡ଼ନ୍ତି? ମୁଁ ବାବାଙ୍କୁ ଏ କଥା ଥରେ ପଚାରିଲି, ମୁଁ ବାବା କାହିଁକି ଠକାମିରେ ପଡ଼ନ୍ତି? କହିଲେ ମଣିଷର ଅଯଥା ଆଶା, ଆଶା କରିବା ଠିକ। ବାବା କେତେବେଳେ କାହାକୁ ମନା କରନ୍ତି ନାହିଁ, କାମ କ୍ରୋଧ ଲୋଭ ମୋତେ ମନା କରନ୍ତି ନାହିଁ, କିନ୍ତୁ ସେତେବେଳେ ମନା କରନ୍ତି ୟା ପୂର୍ବରୁ ଟିକେ ଅଯଥା ଲଗାଯାଏ। ଇଏ ସବୁ ଅଯଥା, ଯେଉଁମାନେ ଭାବନ୍ତି ଅଯଥା କାମନା ମଣିଷ ଜୀବନକୁ ନଷ୍ଟ କରିଦିଏ, ଅଯଥା କ୍ରୋଧ ମଣିଷ ଜୀବନକୁ ନଷ୍ଟ କରିଦିଏ। ବାବା କହିଲେ କ୍ରୋଧ ଛୁଆଟା ଉପରେ ଯଦି କ୍ରୋଧ କରିକି ଯଦି ନ ବୁଝେଇ ପାଠ ପଢ଼େଇବେ, ଛୁଆଟି କ'ଣ ଭୟ କରିବ ନା ପାଠ ପଢ଼ିବେ? ପାଠ ପଢ଼ିବନି। ଅଯଥା ଲୋଭ, ଲୋଭ ତ ମଣିଷ କରିବା ଉଚିତ, କିନ୍ତୁ ଅଯଥା କଲେ ଖରାପ। ଲୋଭ କରିବନି, କାଲି ମୋ ଛୁଆଟା ଆସିବ ଖାଇବ କ'ଣ ପିଇବ କ'ଣ, ଏଇଟା ଲୋଭ କରିବନି। କିନ୍ତୁ ଅଯଥା ଲୋଭ, ମୁଁ ଅନ୍ୟ ମୋ ପୁଅକୁ ବଡ଼ କରିବି ବୋଲି ଅନ୍ୟ ତଣ୍ଟି ଚିପିକି ଆଣିବି, ସେ କଥା ବାବା ମନା କରୁଛି। ତେଣୁ ଆମକୁ ବୁଝିବାର ଅଛି,
ଆମକୁ ଜାଣିବାର ଅଛି ବର୍ତ୍ତମାନ ସମୟ ପାଇଁ, ବର୍ତ୍ତମାନ ସମାଜ ପାଇଁ, ବର୍ତ୍ତମାନ ପାରିବାରିକ ଜୀବନ ପାଇଁ ଆବଶ୍ୟକତା କ'ଣ ଅଛି। ଏଇ ଅନ୍ଧବିଶ୍ୱାସ, ଏଇ ଅଯଥା ଆଶା ଠାରୁ ଦୂରେଇ ରହି ଆମେ ବାସ୍ତବରେ ଜଣେ ସଦ୍ଗୁରୁଙ୍କୁ ଖୋଜିବା, ଯେଉଁ ଗୁରୁ ଆମ ଜୀବନରେ ପରିବର୍ତ୍ତନ ଆଣିବେ। ଆସୁ ଝଡ଼ ଝଞ୍ଜା, ଆସୁ ଝଡ଼ ଝଞ୍ଜା, କେତେବେଳେ ମୋ ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁଅଛି, କିନ୍ତୁ ଗୋଟିଏ କଥା, ଆସୁ ଝଡ଼ ଝଞ୍ଜା ଜୀବନରେ ସଦା ନ ଭୁଲୁ ହେ ମନ ପ୍ରାଣ। ଆସୁ ଝଡ଼ ଝଞ୍ଜା ଜୀବନରେ ସଦା ନ ଭୁଲୁ ହେ ମନ ପ୍ରାଣ। ବହି ଯାଉ ପଛେ ସାଗର ଲହରୀ, ବହି ଯାଉ ପଛେ ସାଗର ଲହରୀ, ଥାଉ ସଦା ପାଦେ ମନ, ଥାଉ ସଦା ପାଦେ ମନ। ଇଏ ଜୀବନରେ ଝଡ଼ ଝଞ୍ଜା ଦୁଃଖ ଆସୁ ପଛେ, କିନ୍ତୁ ହେ ପ୍ରଭୁ, ହେ ଗିରିଧାରୀ, ହେ ଗୁରୁଦେବ, ଜୀବନରେ ଝଡ଼ ଝଞ୍ଜା ଆସୁଛି, କିନ୍ତୁ ଆପଣଙ୍କ ପାଦ ପଦ୍ମକୁ ଯେଭଳି ମୁଁ ନ ଭୁଲେ, ଯଦି ଏ ଜୀବନ ଆପଣଙ୍କ ପାଦ ପଦ୍ମକୁ ଭୁଲିଯିବ ତାହେଲେ ଏ ଜୀବନରେ କିଛି ମାନେ ନାହିଁ। କିନ୍ତୁ ଆପଣ ଶିଖେଇଛନ୍ତି ଭାବ ପ୍ରବଣତାରେ ନୁହଁ, ଭାବରେ ତାଙ୍କୁ ଧର, ଭାବ ପ୍ରବଣତାରେ ଧରିଦେବ ଛାଡ଼ିଦେବ, ଯେ ସେଇ ପାଠ ନୁହଁ, ଇଏ ପାଠ ହେଉଛି ଭାବର ପାଠ। ଏଇ ସେଇଥିପାଇଁ ଆମେ ତ ଭାବରେ ଭାଗବତ ଶୁଣୁଛେ, ଆଜି ଭାବରେ ଧରିଛନ୍ତି ବୋଲି ନିଜେ ଶିବ କହୁଛନ୍ତି, ଭଗବାନ ଶିବ କହୁଛନ୍ତି ମୁଁ ଖାଇବି ସେ ବିଷ। ଏଠି ସମୁଦ୍ର ମନ୍ଥନ ଚାଲିଛି, ଜୀବନ ସମୁଦ୍ରରେ ଯେଉଁ ମନ୍ଥନରୁ ବିଷ ବାହାରିଲା, ସେ ବିଷକୁ ଗୁରୁ ପିଇ ପାରିଛନ୍ତି, ଆମ ବିଷକୁ ଗୁରୁ ପିଇ ପାରିବେ। ଆମର ବିଷକୁ କିଏ ପିଇବ, ଆମ ଗୁରୁ ପିଇକି ଆମକୁ ଅମୃତ ଦେବେ। କେମିତି, ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଞ୍ଜନ ଶଲାକୟ ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ଅଜ୍ଞାନ ରୂପକ ବିଷକୁ, ଅଜ୍ଞାନ ରୂପକ ଅନ୍ଧକାରକୁ ହଟେଇ ଦେଇକି ଆଲୋକର ଦିଶା, ଆଲୋକର ପଥ ଦେଖିବେ ଗୁରୁ। ତୁମେ ଶରଣ ନିଅ, ଭାଗବତ କହୁଛନ୍ତି ଶରଣ ନିଅ ମୋର ପାଦେ, ନ ଡର ବିଷ ୟା ବିଷାଦେ। ଶରଣ ନିଅ ମୋର ପାଦେ, ନ ଡର ବିଷ ୟା ବିଷାଦେ। ଗୁରୁଙ୍କୁ ଯିଏ ଦେଖିବେ, ହଁ ଇଏ ତ ଜଣେ ମଣିଷ, ଯିଏ ମଣିଷ ଭାବିଛ ସେ ମଣିଷ ଭିତରେ ରହିଯିବ। ତମେ ଯେଉଁଭଳି ଭାବୁଛ ତମେ ସେଇଭଳି ଭାବରେ ତମ ଆଗରେ ଗୁରୁ ଆବିର୍ଭାବ ହେବେ, ତମ ଜୀବନରେ ଯାହାଙ୍କୁ ଗୁରୁ ଭାବୁଛ ସେଇଭଳି ଭାବରେ ଦେଖ। ସାଧାରଣ ମଣିଷ ବୋଲି ଭାବିବି, ସାଧାରଣ ମଣିଷ ଯିବେ, ଜଣେ ପଣ୍ଡିତ ଭାବିଲେ ସେ ପଣ୍ଡିତ ଯିବେ, ଯିଏ ଯେମିତି ଭାବିଛି। କ'ଣ କହୁଛନ୍ତି, ଯିଏ ଯେ ଉପରି ଭାବୁଛି ତୁମକୁ, ଯିଏ ଯେ ଉପରି ଭାବୁଛି ତୁମକୁ, ସେହି ଅନୁସାରେ ତୁମେ ତାହାର, ସେହି ଅନୁସାରେ ତୁମେ ତାହାର। ଭାବରେ ଭାବୁଛି ସେଇ ଅନୁସାରେ ତୁମେ ତାରେ ଗିଥାଅ। କେମିତି, ସେ ଆଉ ଗୋଟେ କଥା କହୁଛନ୍ତି, ଯେ ଯଥା ମାମ ପ୍ରପଦ୍ୟନ୍ତେ ସ୍ଥାନ ତଥୈବ ଭଜାମ୍ୟମ୍। ଯିଏ ଯେଉଁଭଳି ଭାବୁଛି, ଗୀତା କହୁଛନ୍ତି, ଯିଏ ଯେଉଁଭଳି ଭାବୁଛି, ହେ ଅର୍ଜୁନ ତୁମେ ମୋତେ କେମିତି ଭାବୁଛ, ତୁମେ ମୋତେ ସଖା ଭାବିଥିଲ, ମୁଁ ତୁମ ପାଇଁ ସଖା ହେଇଗଲି, ପୁଣି ତୁମେ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଆସିକି ଗୋଟେ ପଟେ ପାଣ୍ଡବ ଗୋଟେ ପଟେ କୌରବ, ଇଏ ଦୁଇ ଯୁଦ୍ଧ ଯେତେବେଳେ ଲାଗିବ ମଝାମଝି, ତୁମେ ଆସି କହୁଛ ମୁଁ ପାରିବିନି, ମୁଁ ମୋହଗ୍ରସ୍ତ ହେଇଗଲିଣି, ଇଏ ମୋର ପିତାମହ, ଇଏ ମୋ ପିତା, ଇଏ ହେଉଛି ମୋର ଭାଇ, ଇଏ ହେଉଛି ମୋର ବନ୍ଧୁ, ଇଏ ହେଉଛି ମୋର ସଖା, ମୁଁ ଏ ପରିସ୍ଥିତିରେ ମୁଁ କ'ଣ କରିବି, ସେତେବେଳେ ତୁମ ପାଇଁ ମୁଁ କ'ଣ ହେଇଗଲି। ତୁମେ କ'ଣ କହିଲ, ଯେ ମୁଁ ଅଜ୍ଞାନ, ମୁଁ ଅଜ୍ଞାନୀ, ମୋ ଭିତରେ ଜ୍ଞାନ ନାହିଁ, ମୋ ଭିତରେ ବୁଦ୍ଧି ନାହିଁ,
ମୋ ଭିତରେ ବିବେକ ନାହିଁ, ମୋ ଭିତରେ କିଛି ନାହିଁ, କେବଳ ମୁଁ ଏତିକି ଶରଣାଗତ ଦୀନବତ୍ସଳ ଭାବରେ ମୁଁ ନିଜକୁ ଆପଣଙ୍କ ପାଖରେ ଟିକେ ମୁଣ୍ଡ ନୁଆଇ କହୁଛି ଏତିକି କଥା। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଧର୍ମ ସମ୍ମୂଢ଼ ଚେତ। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଧର୍ମ ସମ୍ମୂଢ଼ ଚେତ। ତସ୍ୟାସ୍ୟାରି ସିତଂ ରୁହି ତନ୍ମେ शिष्यस्ते हं सारि मङ्कं प्रपन्नम्। यस्यानि चित ब्रूहि तन्मे शिष्यस्ते हं सारि मङ्कं प्रपन्नम्। ये किए ये संसार भितर से होचुन गुरुदेव। हे अर्जुन, तुम्हें जेतेबले मते गुरु बोली भाबिलो मु तुम पई कोन हे गेली गुरु हे गेली। तमे भाबितिलो मते सखा भाबितिलो मु तुमे सखा हेतिली। ତମେ ଯେତେବେଳେ ମୋତେ ସଖା ଭାବିଥିଲ ମୁଁ ତମ ପାଇଁ ସଖା ହେଇଥିଲି। ଆଉ ଯେତେବେଳେ ମୋତେ ତୁମେ ଗୁରୁ ଭାବିଦେଲ ମୁଁ ସେତେବେଳେ ତମ ପାଇଁ ଗୁରୁ ହେଇଗଲି। ଦେଖନ୍ତୁ, ତୁମେବ ମାତା ଚ ପିତା ତୁମେବ ତୁମେବ ବନ୍ଧୁଷ୍ୟ ସଖା ତୁମେବ ତୁମେବ ମାତା ଚ ପିତା ତୁମେବ ତୁମେବ ବନ୍ଧୁଷ୍ୟ ସଖା ତୁମେବ ତୁମେବ ବିଦ୍ୟା ଚ ଦ୍ରବିଣଂ ତୁମେବ ତୁମେବ ସର୍ବଂ ମମ ଦେବ ଦେବ ତୁମେବ ବିଦ୍ୟା ଚ ଦ୍ରବିଣଂ ତୁମେବ ତୁମେବ ସର୍ବଂ ମମ ଦେବ ଦେବ। ତୁମେ ମାତା ହେଇଯିବ, ତୁମେ ପିତା ହେଇଯିବ, ତୁମେ ବନ୍ଧୁ ହେଇଯିବ, ତୁମେ ସଖା ହେଇଯିବ। ଏ ସଂସାର ଭିତରେ ଆପଣ ଭଲ ଭାବରେ ଜାଣିଥିବେ, ଆପଣଙ୍କୁ ଏ ସେବକ ବାରମ୍ବାର ଗୋଟିଏ କଥା କହିଛି, ଏ ସଂସାର ଭିଡ଼ ଭିତରେ ଆପଣ ଛୋଟ ଛୁଆ ଭଳି ହେଇଯାଆନ୍ତୁ, ଛୋଟ ପିଲାଟି ହେଇଯାଆନ୍ତୁ। ଭଗବାନ ପାଇବାର ସରଳ ଉପାୟ ଏ କଥା ଆପଣ ସମସ୍ତେ ଜାଣୁ। ଆପଣ ସମସ୍ତେ ଗୁରୁଙ୍କୁ ଭଗବାନଙ୍କୁ ଧରିବାର ସରଳ ଉପାୟ ଆପଣ ତାଙ୍କୁ ଧରି ଦିଅନ୍ତୁ। ଧରିବା ପରେ କ'ଣ କୁହନ୍ତୁ? ଆପଣ ତାଙ୍କୁ ଧରେଇ ଦିଅନ୍ତୁ, ପ୍ରଥମେ ଧରନ୍ତୁ, ତାପରେ ନିଜକୁ ତାଙ୍କ ହାତରେ ଧରେଇ ଦିଅନ୍ତୁ। ପୁଣି ସେଇ ମନ୍ଥନ, ସମୁଦ୍ର ମନ୍ଥନ ଚାଲିଲା, ଦେବତା ମାନ ଅସୁର ମାନଙ୍କ ଭିତରେ ସମୁଦ୍ର ମନ୍ଥନ ଚାଲିଲା। ଆଗେ କାମଧେନୁ ବାହାରିଲେ, ତାପରେ ଇଏ କାମଧେନୁ ଯାହା ହେଲେ କ'ଣ କାମଧେନୁ ମାନେ ଯଜ୍ଞ ପାଇଁ ଘିଅ ଦରକାରେ, ଯଜ୍ଞ ପାଇଁ କ୍ଷୀର ଦରକାରେ, ଦହି ଦରକାରେ, ଯାହା ଇଚ୍ଛା ତାହା ଦରକାରେ। ତାକୁ କିଏ ନେବ ନା? ପ୍ରଥମେ ଆଗେ ଯିଏ ଥିଲେ ବ୍ରହ୍ମବେତା, ଯେଉଁ ସାଧୁମାନେ ଥିଲେ, ବ୍ରାହ୍ମଣମାନେ ଥିଲେ, ବ୍ରହ୍ମବେତା, ତାଙ୍କୁ ହିଁ ଆଗ ସମର୍ପଣ କରାଗଲା। କାହିଁକି ନା ସେମାନେ ହେଉଛନ୍ତି ବ୍ରହ୍ମବେତା, ବ୍ରହ୍ମକୁ ଚିନ୍ତନ କରିବା ପାଇଁ ତାଙ୍କୁ ଆଗେଇଲା। ଦେଖନ୍ତୁ, ଆଗେ କାହାକୁ ଦିଆଗଲା ନା? ବ୍ରହ୍ମଙ୍କୁ ଦିଆଗଲା, ଯିଏ ବ୍ରହ୍ମବେତା ତାଙ୍କୁ ଆଗେ ଦିଆଗଲା। କାହିଁକି ନା ଏମାନେ ହେଉଛନ୍ତି ସାଧୁ, ସାଧୁଙ୍କୁ ଆଗ ଦିଆଗଲା। ବିନା ସାଧୁରେ ଆପଣ ଗୁରୁଙ୍କ ପାଖରେ ପହଞ୍ଚି ପାରିବେ ନାହିଁ, କିମ୍ବା ଆପଣ ଭଗବାନଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ଆପଣଙ୍କ ପାଖରେ ଆପଣ ଯଦି କେହି ଜଣେ ଭଲ କଥା କହୁଛି, ସିଏ ମଧ୍ୟ ଆପଣଙ୍କ ପାଇଁ ଜଣେ ସାଧୁ, ଯିଏ ଆପଣଙ୍କ ଜୀବନକୁ ସୁଧାରି ପାରେ ସିଏ ବି ହେଉଛନ୍ତି ଜଣେ ଜଣେ ସାଧୁ। ସେମାନେ ହିଁ ବାସ୍ତବରେ କାମଧେନୁଙ୍କୁ ପାଇବାର ଯୋଗ୍ୟ, ସେମାନେ ହେଉଛନ୍ତି ସେଇ ଯୋଗ୍ୟ ଯିଏମାନେ କାମଧେନୁ ପାଇପାରିବେ। କାମଧେନୁ କ'ଣ? କାମଧେନୁ ଏଭଳି ଏକ ଗୋମାତା ଥିଲେ କି ତାଙ୍କ ପାଖରେ ଯିଏ ଯାହା ମାନେ ବାଞ୍ଛୁଥିଲେ, ମାନେ କଳ୍ପନା କରୁଥିଲେ, ସିଏ ହିଁ ତାହା ପାଇଯାଉଥିଲେ। ଯେଉଁମାନଙ୍କର ଜୀବନ ଅନ୍ୟକୁ ସୁଧାରିବା ପାଇଁ ସମର୍ପିତ, ଯେଉଁମାନଙ୍କର ଜୀବନ ଅନ୍ୟକୁ ସୁଧାରିବା ପାଇଁ ସମର୍ପିତ, ଯେଉଁମାନଙ୍କ ଜୀବନ ମଧୁରମୟ ଜୀବନ, ତାଙ୍କର କଥାବାର୍ତ୍ତା, ବ୍ୟବହାର ସବୁକିଛି ମଧୁର, ସେମାନଙ୍କ ପାଖରେ ହିଁ କାମଧେନୁ ରହିବେ। ତେଣୁ ପ୍ରିୟ ସଜ୍ଜନ,
ବାସ୍ତବରେ ଆମେ ଆତ୍ମସମୀକ୍ଷା କରିବା, ବାସ୍ତବରେ ଆମ କଥା ଆମ ଜୀବନ କେତେ ବଡ଼ ମଧୁର, ତାପରେ ଆମେ ବୁଝିପାରିବା। ତାପରେ କ'ଣ ବାହାରିଲେ ନା, ତାପରେ ବାହାରିଲେ କ'ଣ ନା, ଉଚ୍ଛେଇ ଶ୍ରବା, ଉଚ୍ଛେଇ ଶ୍ରବା, ସମୁଦ୍ର ମନ୍ଥନରୁ ଉଚ୍ଛେଇ ଶ୍ରବା ଯେଉଁ ଅଶ୍ୱ ବାହାରିଲେ, ଏଇ ଅଶ୍ୱକୁ ଦେଖିକି ମାନେ ଏତେ ଧଳା ଚକଚକ ଦେଖାଯାଉଥିଲା, ଚନ୍ଦ୍ର ଭଳି ଚକଚକ ଦେଖାଯାଉଥିଲା, ବଳିର ବଳିଙ୍କର ମାନେ ରାକ୍ଷସଙ୍କ ଦଳରୁ ଇଏ ବାହାରିଲେ, କହିଲେ ତାଙ୍କର ଲୋଭ ହେଲା ଆଉ ନେବେ ଆଉ, ଦେବତାଙ୍କୁ ଠରାଡ଼ିଲେ କ'ଣ କରିବା ନା, ଦେଇଦେବା ଆଉ, ତାଙ୍କୁ ଦେଇଦେଲେ, ସିଏ ନେଇଗଲେ। ଭାଗବତ କହୁଛନ୍ତି କ'ଣ କହିଲେ, କି ଅର୍ଥେ ପ୍ରଭୁ ଜନାର୍ଦ୍ଦନ କଳ୍ପିଲେ ସମୁଦ୍ର ମନ୍ଥନ, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ, ହେମନ୍ତେ କୁମ ରୂପ ଧରି ସୃଷ୍ଟି ବହିଲେ ମହିଗିରି, ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଇଏ ପ୍ରଭୁ କି କ'ଣ ପାଇଁ, କାହିଁକି, କେଉଁଥିପାଇଁ, କେଉଁଥିପାଇଁ ପ୍ରଭୁ କୁର୍ମ ରୂପ ଧାରଣ କଲେ, କେଉଁଥିପାଇଁ ପ୍ରଭୁ ସେଇ ନିର୍ଦ୍ଦେଶ ଦେଲେ ଯେ ସମୁଦ୍ର ମନ୍ଥନ କର ବୋଲି, ନା ସମାଜର ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ। ଗୁରୁ ସବୁବେଳେ ସମାଜର ମଙ୍ଗଳ ପାଇଁ, ଗୁରୁ ନିଜର ମଙ୍ଗଳ ପାଇଁ ମାନେ ଆପଣମାନଙ୍କର ମଙ୍ଗଳ ପାଇଁ ଚିନ୍ତା କରନ୍ତି। ତାପରେ ବଳି କ'ଣ କଲେ ନା, ବଳି କ'ଣ କରୁଛନ୍ତି ଭାଗବତ କହୁଛନ୍ତି, ସେ ଅଶ୍ୱ ଦେଖି ବଳି ଚିତେ ଶ୍ରଦ୍ଧା ବସିଲା ଅନ୍ତର୍ଗତେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସେ ବଳି କ'ଣ କଲେ ନା, ଅଶୋକୁ ଦେଖିକି ତାଙ୍କ ପ୍ରତି ଲୋଭ ବଢ଼ିଲା, ମନା କଲେନି, ଅଶୋକ ଦିଆଗଲା, ଅଶ୍ୱ ନେଇଗଲେ। ଅଶୋକୁ ନେଲା ପରେ ପୁଣି ସେ ଉପଦେଶ ମାନିକି ସମସ୍ତଙ୍କ ହେଲା, ଇନ୍ଦ୍ର ମଧ୍ୟ ଚୁପ୍ ରହିଗଲେ, ନା ନା କିଛି କହିବେନି। ତାପରେ କ'ଣ ହେଲା, ସମୁଦ୍ର ଭିତରେ ଐରାବତର ହସ୍ତି ବାହାରିଲା, ଐରାବତ ହସ୍ତି ଦେଖିଲା ଭିତରେ ଦେଖିଲେ ରାକ୍ଷସଙ୍କର ରାଜା, ସିଏ ନେଲା। ଇନ୍ଦ୍ର କହିଲା ମୁଁ ନେବି, ବଳିଗଲା ନେଇଯା, ମୁଁ ନେଇଥାନ୍ତି, ଗୋଟେ ନେଲିନି, ଗୋଟେ ଏତେ ବଡ଼ ଅଶ୍ୱଟା ନେଲେଣି, ଗୋଟେ ନେଇଯାଉ କହିକି ତାଙ୍କୁ ମଧ୍ୟ ହସ୍ତିକି ଦେଇଦେଲେ। ତାହେଲେ ଦେଖନ୍ତୁ ଜୀବନରେ ଘୋଡ଼ା କିଏ ନା, ଆମ ଚଳଚଞ୍ଚଳ ମନ ହେଉଛି ଘୋଡ଼ା, ହସ୍ତି କିଏ, ଯେଉଁ ମନ ମନ୍ଥର ମନ ଧୀର ସ୍ଥିର ଭାବରେ ବିଚାର କରିବ, ଚିନ୍ତନ କରିବ, ସେଇ ମନକୁ କିଏ ନେବ, ଧୀର ସ୍ଥିର ମନ ବିଚାର ମନ କାହାର ନା, ଦେବତାମାନଙ୍କର। ତେଣୁ ପ୍ରିୟ ସଜ୍ଜନ, ତାପରେ କ'ଣ ହେଲା ଆମେ ଦେଖିବା, ଐରାବତଙ୍କୁ ନେଲେ କିଏ ନା, ଇନ୍ଦ୍ର ନେଲେ। ତାପରେ ସେ ଐରାବତଙ୍କର ନେଲେ ସିନା, ସେ ଐରାବତଙ୍କ ଚାରିଟି ଦାନ୍ତ ଥିଲା, ଆପଣମାନେ ଆଉ ଚାରିଟି ଦାନ୍ତ, ହଁ, ଯେ ଗୋଟେ କଥାରେ ଅଛି ଓଡ଼ିଆ ଲୋକ କଥାରେ, ହାତୀ ଖାଇବା ଦାନ୍ତ ଅଲଗା, ଦେଖିବା ଦାନ୍ତ ଅଲଗା, ଏ କଥା ଆପଣ ଭଲ ଭାବରେ ଜାଣିଥିବେ। କିନ୍ତୁ ସେ ଅସ୍ତ୍ରରେ ଚାରି ଦାନ୍ତ ପୁରା ଦେଖାଯାଉଥିଲା, ଏହାର ଅର୍ଥ ହେଉଛି କ'ଣ ନା, ଏଭଳି ଏକ ସମୁଦ୍ରରୁ ଜଣେ ମାନେ ଆମ ଜୀବନରେ ଏଭଳି କିଛି ଗୁଣ ସୃଷ୍ଟି ହେବ, ଆମେ କହୁଥିବା ଗୋଟେ କରୁଥିବା ଗୋଟେ ସେମିତି ହେବନି, ଯାହା କହୁଥିବା ତାହା କରୁଥିବା, ସେଇଭଳି ଗୁଣ ଆମ ଭିତରେ ଆମ ଜୀବନ ଦର୍ଶନରେ ସେଇଭଳି ଗୁଣ ସୃଷ୍ଟି ହେବ, ଇଏ ହେଉଛି ଗୋଟିଏ କଥା। ତାପରେ କ'ଣ ହେଲା ଆମେ ଦେଖିବା ଟିକେ, ତାପରେ କୁସ୍ତୁଭ ନାମକ ପଦ୍ମରାଗ ମଣି ବାହାରିଲା, ଏ କୁସ୍ତୁଭ ନାମକ ଯେଉଁ ମଣି ବାହାରିଲା, ଇଏ ମଣିକି ଧାରଣ କରିବ କିଏ, ଭଗବାନଙ୍କୁ ଦେଲେ, ସେ ମଣିଙ୍କୁ ଭଗବାନଙ୍କୁ ଦେଲେ, ଏଇଥିପାଇଁ ଯେ ସିଏ ହେଉଛି ଭଗବାନଙ୍କ ପାଇଁ ଆବଶ୍ୟକ, କାରଣ ସବୁକୁ ନେଇସାରିଲେ ଭଗବାନ ପାଇଁ। କୌସ୍ତୁଭ ମଣି ଜୀବନରେ, ଆମ ଜୀବନରେ ମଣି କ'ଣ, ଆମ ଜୀବନରେ ମଣି ହେଉଛି ବାସ୍ତବରେ ଆମେ ଯେଉଁ ସୁକର୍ମ କରୁଛେ, ସୁମନ ରୂପକ ସେଇ ମଣିକୁ, ମନରେ ସୁମନ ହେଇଯିବ ନା, ତାକୁ ସେତେବେଳେ ଭଗବାନ ନେଇଯାଆନ୍ତି। ତେଣୁ ପ୍ରିୟ ସଜ୍ଜନ, କୌସ୍ତୁଭ ମଣି ବାହାରିଲା, ଭଗବାନ କେଉଁଠି ଧାରଣ କଲେ, ହୃଦୟ ଧାରଣ କଲେ, ଭଗବାନ କେଉଁଠି ଅଛନ୍ତି କି, ହୃଦୟରେ, ଆମ ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି, ଦେଇଥିନି ଭାଗବତ ଯାହା ଲେଖିଥିନି, ସେ ହୃଦୟର କୌସ୍ତୁଭ ମଣିକୁ ଧାରଣ କଲେ, ସ୍ୱର୍ଗଲୋକ ଶୋଭାବର୍ଦ୍ଧନକାରୀ କଳ୍ପବୃକ୍ଷ ବାହାରିଲା, କଳ୍ପବୃକ୍ଷକୁ ମଧ୍ୟ ତାଙ୍କୁ ମଧ୍ୟ ଦେବତାମାନେ ନେଲେ।
ତ ଏସବୁ ନେବା ଏସବୁ ବାହାରୁଛି ସମୁଦ୍ର ଭିତରୁ, ଇଏ ଜୀବନ ସମୁଦ୍ର ଭିତରେ ଏସବୁ କଥା ଆମ ଭିତରେ ମଧ୍ୟ ବାହାରୁଛି, କିନ୍ତୁ କିଏ କେମିତି ବୁଝୁଛି ସେଇଟା ହେଉଛି ଆଗ ବଡ଼ ଗୁରୁତ୍ୱର କଥା। ତେଣୁ ପ୍ରିୟ ସଜ୍ଜନ, ଇଏ ସବୁ ବାହାରିଲା ପରେ ତାପରେ ଅପ୍ସରା ମାନେ ପ୍ରକଟ ହେଲେ, ବହୁତ ସୁନ୍ଦର ବସ୍ତ୍ରରେ ସୁସଜ୍ଜିତ ହୋଇଛନ୍ତି ସେ ଅପ୍ସରା ମାନେ ବାହାରିଲେ। ତ ସେ ଅପ୍ସରା ମାନଙ୍କୁ କିଏ ନେବେ, ଦେବତାମାନେ ନେଲେ। ଏବଂ ଯେ ଦେବତାମାନେ କାହିଁକି ନେଲେ ଆମେ ଆସନ୍ତାକାଲି ସକାଳ 6 ଘଟିକାରେ ଶୁଣିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭାବରେ ଭାବରେ ଭାଗବତ।